ସାଙ୍ଗମାନେ ଆମ ଇଣ୍ଡିଆରେ ଏମିତି କିଛି ଜାଗା ଅଛି ଗଭର୍ଣ୍ଣମେଣ୍ଟ ମଧ୍ୟ ବୋର୍ଡ ଲଗେଇଛି ସନ୍ଧ୍ୟା ପରଠାରୁ ସେଠିକି ନ ଯିବା ପାଇଁ। କାରଣ ଡର ନୁହଁ, ରାତିରେ ଏଠି ପଶିଥିବା କିଛି ଲୋକ ସେହି ଜାଗାରୁ ବାହାରିକି ଆସିପାରିନାହାନ୍ତି। ଆଜି କହୁଛି ଭାଙ୍ଗରର ସେ ରାତିର କଥା, ଯାହାକି ଏଏସ୍ଆଇ ମଧ୍ୟ ଏକ୍ସପ୍ଲେନ୍ କରିପାରିଲେ ନାହିଁ। ସାଙ୍ଗମାନେ ଏ ଘଟଣାଟି ପଠାଇଛନ୍ତି ଆମର ଜଣେ ସବସ୍କ୍ରାଇବର, ଯିଏକି ରାଜସ୍ଥାନର ଭାଙ୍ଗଡ଼ରୁ। ତାଙ୍କ କହିବା କଥା ସେ ସେତେବେଳେ ସେଠି ଏକ ଫରେଷ୍ଟ ଗାର୍ଡ ଭାବରେ ଚାକିରି କରିଥିଲେ। ତାଙ୍କ କହିବା କଥା ସେଦିନ ତାଙ୍କ ଡ୍ୟୁଟି ଥାଏ, ସନ୍ଧ୍ୟା ହେଇ ଆସୁଥାଏ। ସେ ଲୋକମାନଙ୍କୁ ବାହାରକୁ ଯିବା ପାଇଁ କହୁଥାନ୍ତି, ଲୋକମାନେ ବି ବାହାରକୁ ଆସୁଥାନ୍ତି। ସେ ଦେଖିଲେ ସମସ୍ତେ ଦୁର୍ଗ ଭିତରୁ ବାହାରି ଗଲେଣି। ସେତେବେଳେ ସାଙ୍ଗମାନେ ସନ୍ଧ୍ୟା 6ଟା ହେଇଯାଇଥାଏ। ତାଙ୍କ ନଜର ପଡ଼ିଲା ଦୁର୍ଗ ଭିତରକୁ, ଦେଖିଲେ ଆଉ 2 ଜଣ ଯିଏକି ଦୁର୍ଗ ଭିତରେ ବୁଲାବୁଲି କରୁଛନ୍ତି। ସେ ଜୋରରେ ପାଟି କରି କହିଲେ, ପଳେଇ ଆସନ୍ତୁ, ଗେଟ୍ ବନ୍ଦ ହେବ। ଏତିକି କହି ସେ ତାଙ୍କ କାମରେ ବ୍ୟସ୍ତ ରହିଲେ। କିଛି ସମୟ ପରେ ଗେଟ୍ଟିକୁ ଲକ୍ କଲେ, ବନ୍ଦ କରିଦେଲେ। ସାଙ୍ଗମାନେ ତାଙ୍କ କହିବା କଥା ପାଖାପାଖି ରାତି 9ଟା ହେବ। ସେ ଦୁର୍ଗ ଭିତରୁ ଗୋଟେ ଶବ୍ଦ ଆସିଲା ଯେ କିଏ ସେଠି ଚଲାବୁଲା କରୁଛନ୍ତି। ସେ ଯାଇ ଦେଖିଲେ ଯେ କି କେହି ନାହାନ୍ତି, ଗେଟ୍ ତ ଲକ୍ ଅଛି। ସେଠୁ ସେ ପଳେଇ ଆସିଲେ। ସାଙ୍ଗମାନେ ତାଙ୍କ କହିବା କଥା ହଠାତ୍ ସେ ଦୁର୍ଗ ଭିତରୁ କିଛି ଶୁଣିବାକୁ ମିଳିଲା ତାଙ୍କୁ। ସେ ଗେଟ୍ ଆଡ଼କୁ ଗଲେ, ଆଉ ସେଠି ଶୁଣିଲେ ଯେ କି କେହି ତା ଭିତରୁ କାନ୍ଦୁଛି, ଦୁର୍ଗ ଭିତରୁ କେହି କାନ୍ଦୁଛି। ସାଙ୍ଗମାନେ ସେ ମନେ ମନେ ଗୋଟେ କଥା ନୋଟିସ୍ କଲେ, ଯେଉଁ 2 ଜଣ ଟୁରିଷ୍ଟ ଯେ କି ଭିତରେ ଥିଲେ ସେମାନେ ଆଉ ରହିଯାଇନାହାନ୍ତି ତ। ସେ ଏହା ଭାବିକି ଗେଟ୍ ପାଖକୁ ଯାଉଥାନ୍ତି, ଆଉ ସେ କାନ୍ଦିବାର ସ୍ୱର ବି ସେମିତି ଶୁଭୁଥାଏ। ସେ ଗେଟ୍ ପାଖକୁ ଗଲେ, ତାଙ୍କ ଟର୍ଚ୍ଚକୁ ଚାରିଆଡ଼େ ବୁଲେଇକି ଦେଖିଲେ ଯେ କି ସେଠି କେହି ନାହାନ୍ତି। ସେ ବି ଭାବିଲେ ନା ପ୍ରାୟ ସେ ପଳେଇଛନ୍ତି, ସେ ଲୋକ ନାହାନ୍ତି ଏଠି। ଏହା ଭାବି ସେ କ'ଣ କଲେ, ଫେରି ଆସିଲେ। ସାଙ୍ଗମାନେ ସେ ଫେରି ଆସୁଥାନ୍ତି, ହଠାତ୍ ସେ ଶୁଣିବାକୁ ପାଇଲେ ଏକା ସାଙ୍ଗରେ ଯେମିତି ବହୁତ ଲୋକ ତାଙ୍କୁ କହୁଛନ୍ତି, ଏ ଗେଟ୍ ଖୋଲ, ଗେଟ୍ ଖୋଲ। ଏମିତି ଶୁଣି ସେ ଟିକେ ଡରିଗଲେ, ଆଉ ସେଠୁ ଫେରି ଆସିଲେ। ସାଙ୍ଗମାନେ ତାଙ୍କ କହିବା କଥା ସକାଳ ହେଲା, ସେ ଗେଟ୍ ଖୋଲିବାକୁ ଆସିଲେ, ଆଉ ଗେଟ୍ ଖୋଲିଲେ। ସେ ଦେଖିଲେ ଡ୍ରେସ୍ ଆଉ ଜୋତା ଦୁର୍ଗ ଭିତରେ ପଡ଼ିଛି। ଆଖପାଖ ଚାରିଆଡ଼େ ନଜର କଲେ, କେହି କୁଆଡ଼େ ନାହାନ୍ତି। ସେ ଏସବୁ ଦେଖି ଏଏସ୍ଆଇଙ୍କୁ ଖବର ଦେଲେ। ଏଏସ୍ଆଇ ମଧ୍ୟ ଆସିକି ଦେଖିଲେ, ସେଠି ତଦନ୍ତ କଲେ, କିଛି ରିପୋର୍ଟରେ କିଛି ନାହିଁ। ସାଙ୍ଗମାନେ ସେଠିକାର ଲୋକମାନେ ଏବେ ବି କୁହନ୍ତି ସେଠି ରାତି ହେଲେ ଦୁର୍ଗ ଭିତରୁ କେହି କାନ୍ଦିବାର ଆଉ ହସିବାର, ଚିତ୍କାର କରିବାର ଏବେ ବି ଶବ୍ଦ ସବୁ ଶୁଣାଯାଉଛି। ସାଙ୍ଗମାନେ ସବୁ ହଣ୍ଟେଡ୍ ଜାଗା ଗପ ନୁହେଁ, ଏମିତି ବି କିଛି ଜାଗା ଅଛି ସରକାର ମଧ୍ୟ ସେଠିକି ଯିବାକୁ ସଫା ମନା କରିଦେଇଛନ୍ତି। ସାଙ୍ଗମାନେ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।